କୋରାପୁଟ ଜିଲ୍ଲା ବିଶିଂପୁର ଗ୍ରାମରେ ଜଣେ ଯୁବକଙ୍କ ଦ୍ୱାରା ଛୁରା ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ବିଶିଂପୁର ଥାନା ଅନ୍ତର୍ଗତ ବିଶିଆପୁର ଗ୍ରାମରେ ଗତକାଲି ରାତିରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ସନ୍ଧ୍ୟା ସମୟରେ କୌଣସି ଏକ ମୋବାଇଲ୍କୁ କେନ୍ଦ୍ର କରି ପ୍ରଥମେ ଗ୍ରାମର ପି ସର୍ବେଶ୍ୱର ଏବଂ ଅନି ହରିଜନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ବୁଝାସୁଝା କରି ନିଜ ଘରକୁ ପଠାଇଥିଲେ। କିଛି ସମୟ ପରେ ଅନ୍ଧାର ରାତିର ସୁଯୋଗ ନେଇ ଅନିଲ ହରିଜନ ଏକ ଛୁରୀ ଧରି ପି ସର୍ବେଶ୍ୱର ରାଓଙ୍କ ଘର ନିକଟରେ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ, ଫଳରେ ପି ସର୍ବେଶ୍ୱର ସେଠାରେ ପଡ଼ିଯାଇଥିଲେ ଏବଂ ତାଙ୍କ ଘର ଲୋକେ ତାଙ୍କୁ ପ୍ରଥମେ ବିଶିଂପୁର ମେଡିକାଲ ଏବଂ ପରେ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ବୋରିଗୁମା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଖବର ପାଇ ଘଟଣା ବିଶିଂପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ନେଇ ଦାବି କରିଛନ୍ତି ମୃତ ଯୁବକଙ୍କର ବାପା ଏବଂ ଭାଇ। ମରିଆ ଲୋକ କ'ଣ ଲାଗିବ ତମର ଭାଇ? ବଡ଼ ଭାଇ। କେଉଁ ଗାଁ ତମର? ବିଶିଂପୁର। କେମିତି ହେଲା, କିଏ ମାରିଲା, କ'ଣ ହେଲା? ଅନି ହରିଜନ। କ'ଣ ହେଇଥିଲା? କ'ଣ ତାଙ୍କ ତାଙ୍କ ଝଗଡ଼ା ହେଇକିରି ସେ ମାରିଲେ। କାହିଁରେ ମାରିଲା ବୁଝାଲି? ତମେ ଥାନାରେ ଅଭିଯୋଗ କରିଛ? ହଁ। କ'ଣ କହ, ପୋଲିସ ବର୍ତ୍ତମାନ କ'ଣ କହୁଛି? ପୋଲିସ ତଦନ୍ତ କରିବା ପାଇଁ କ'ଣ ଦାବି କରୁଛ ଏବେ? ତମେ ଦାବି କ'ଣ ହେଲେ ନିଆ ସେ ଲୋକ ଗିରଫ କଲାଣି ପୋଲିସ? ହଁ, ଗିରଫ କରି। ଆଜ୍ଞା, ଏ ବାବୁ ଏ ତମର ପୁଅକୁ କିଏ ମାରିଲା, କ'ଣ ହେଇଛି? ଅନି ହରିଜନ ମାରିଛି। କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା? ଇଏ ମୋବାଇଲ ଗୋଟେ ଚୋରି ହେଇଗଲା। ହଁ, ଶୁଣିଲ କି? ହଁ, ମୋବାଇଲ ଚୋରି ହେଇଗଲା, କିଏ ନେଇଗଲା ବୋଲିକରି ଆକୁ ନିନ୍ଦା ଦେଲେ। ହଁ, ଶୁଣିଲ କି? ନିନ୍ଦା ଦେଲେ। ହଁ, ନିନ୍ଦା ଦେଲାରୁ ଇଏ ନାଇଁ କହିଲା, ମୋ ଜଣା ନାଇଁ କହିଲା, କିଏ ନେଇଗଲା କି ମୋ ଜଣା ନାଇଁ କହିଲା। ହେଲେ ସେ ଅନି ହରିଜନ ଆକୁ ତାକୁ ମାରବାଟା ଆକୁ ମାରିଲା। ହେଲେ ତମେ ଥାନାରେ ଅଭିଯୋଗ କରିଛ? ଅଭିଯୋଗ କରୁଛ। ଆଜ୍ଞା, ପୋଲିସ କ'ଣ କହୁଛନ୍ତି? ପୋଲିସ ଗିରଫ କର, ସେ ଲୋକ ଗିରଫ କରିବ ଦାବି କରୁଛ? ହଁ, ଦାବି କରୁଛ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।